ଜୟ ଗୁରୁଦେବ। ଜନ୍ମଦିବସ ସଂସ୍କାର। ବର୍ଷସାରା ଅନେକ ପର୍ବ, ଅନେକ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ବ୍ୟକ୍ତିଗତ ଦୃଷ୍ଟିରେ ମନୁଷ୍ୟର ନିଜ ଜନ୍ମଦିନଟି ତା ପାଇଁ ସବୁଠାରୁ ଆନନ୍ଦଦାୟକ, ଗୌରବ ଏବଂ ସୌଭାଗ୍ୟର ଦିନ ହୋଇଥାଏ। ରାମନବମୀ ରାମଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଏଗୁଡ଼ିକୁ ଆମେ ଜାକଜକମରେ ପାଳନ କରିଥାଉ। ନିଜର ଜନ୍ମଦିନ ପାଳନ କରିବା ବାସ୍ତବରେ ଏହାଠାରୁ କିଛି କମ୍ ମହତ୍ତ୍ୱପୂର୍ଣ୍ଣ ନୁହେଁ। ଠିକ୍ ଭାବେ ପାଳନ କରାଗଲେ ଏଥିରୁ ପର୍ଯ୍ୟାପ୍ତ ଆନନ୍ଦ ମିଳିଥାଏ। ଏହି ଅବସରରେ ଯଦି ଟିକିଏ ଗଭୀର ଭାବରେ ଆତ୍ମସମୀକ୍ଷା କରାଯାଇ ପରବର୍ତ୍ତୀ ସମୟକୁ କୌଣସି ମହତ୍ତ୍ୱପୂର୍ଣ୍ଣ ସଦୁପଯୋଗ କରିବାର ନିର୍ଣ୍ଣୟ ନିଆଯାଏ, ତେବେ ଏହି ଦିନଟିରେ ଜୀବନର ଏକ ନୂତନ ସୂର୍ଯ୍ୟୋଦୟ ହେଲା ବୋଲି କୁହାଯାଇପାରିବ। ବୁଦ୍ଧ, ବାଲ୍ମୀକି, ସୁରଦାସ, ତୁଳସୀ, ଅଙ୍ଗୁଳିମାଳ ଆଦିଙ୍କର ପ୍ରାଥମିକ ଜୀବନ ବିଶେଷ ଭଲ ନଥିଲା। କିନ୍ତୁ ଦିନେ ଏମାନଙ୍କର ଅନ୍ତଃସ୍ଫୁରଣା ଜାଗି ଉଠିଲା ଏବଂ ଏମାନଙ୍କ ଜୀବନକୁ ଆମୂଳଚୂଳ ପରିବର୍ତ୍ତନ କରିଦେଲା। ଏ ପରିବର୍ତ୍ତନ ଏତେ ମହାନ ଥିଲା ଯେ ସେମାନେ ନରରୁ ନାରାୟଣ ହୋଇଗଲେ। ଜନ୍ମଦିବସର ଆନନ୍ଦମୟ କ୍ଷଣରେ ମଣିଷ ଯଦି କିଞ୍ଚିତ୍ ଆତ୍ମସମୀକ୍ଷା କରେ, ଆତ୍ମନିର୍ମାଣ କଥା ଭାବେ, ତେବେ ନିଶ୍ଚିତ ଭାବରେ ସେହି କ୍ଷଣଟି ତା'ର ସୌଭାଗ୍ୟର ଉଦୟ କ୍ଷଣ ବୋଲି ସିଦ୍ଧ ହୋଇପାରିବ। ଜନ୍ମଦିନ ଦେଖିବାକୁ ଗଲେ ସାଧାରଣ ପରି ଲାଗେ, କିନ୍ତୁ ତାହାର ପ୍ରଭାବ ଅତି ଅସାଧାରଣ। ଯେକୌଣସି ବର୍ଗ, ଯେକୌଣସି ସ୍ତରର ବ୍ୟକ୍ତିଙ୍କ ମଧ୍ୟରେ ଏହାକୁ ଲୋକପ୍ରିୟ କରାଯାଇପାରେ। ଏହିପରି ଏକ ସଂସ୍କାର ମାଧ୍ୟମରେ ଜନଚେତନାକୁ ଆନ୍ଦୋଳିତ କରି ତହିଁରେ ସଦାଶୟତା ସଂଯୋଗ କରିବାର ପ୍ରକ୍ରିୟା ସହଜରେ ସମ୍ପନ୍ନ କରାଯାଇପାରେ। ସମସ୍ତ ସୃଜନଶିଳ୍ପୀ ଏହାକୁ ଲୋକପ୍ରିୟ କରିବା ପାଇଁ କଟିବଦ୍ଧ ହେବା ଉଚିତ। ବିଶେଷ ବ୍ୟବସ୍ଥା। ଜନ୍ମଦିନ ସଂସ୍କାର ଯଜ୍ଞ ସହିତ ପାଳନ କରାଯାଏ। ଅନ୍ତଃକରଣକୁ ପ୍ରଭାବିତ କରିବା ପାଇଁ ଯଜ୍ଞର ଏକ ବିଶେଷ କ୍ଷମତା ରହିଛି। କିନ୍ତୁ ଯେହେତୁ ଏହାକୁ ଜନ ଆନ୍ଦୋଳନର ରୂପରେଖ ଦେବାକୁ ହେବ, ତେଣୁ ପରିସ୍ଥିତି ଅନୁକୂଳ ନ ହେଲେ କେବଳ ଏକ ଦିବ୍ୟଯଜ୍ଞ କରି ଜନ୍ମଦିନ ପାଳନ କରାଯାଇପାରେ। ନିମ୍ନଲିଖିତ ବ୍ୟବସ୍ଥାଗୁଡ଼ିକ ପୂର୍ବରୁ କରିନିଆଯିବା ଆବଶ୍ୟକ। ପଞ୍ଚତତ୍ତ୍ୱ ପୂଜନ ପାଇଁ ପୂଜାବେଦୀ ଉପରେ ପାଞ୍ଚଟି କୁଢ଼ ଅରୁଆ ଚାଉଳ ସଜାଇ ରଖିବା ଉଚିତ। ପଞ୍ଚତତ୍ତ୍ୱ ପାଇଁ ଅଲଗା ଅଲଗା ରଙ୍ଗର ଛୋଟ ଛୋଟ ଡବାରେ ରଖାଯାଇପାରେ। ତତ୍ତ୍ୱକର୍ମରେ ରଙ୍ଗଗୁଡ଼ିକ ହେଲା ପୃଥିବୀ ତତ୍ତ୍ୱ ସବୁଜ, ବରୁଣ କଳା, ଅଗ୍ନି ଲାଲ, ବାୟୁ ହଳଦିଆ, ଆକାଶ ଧଳା। ଏହି କ୍ରମରେ ଚାଉଳକୁ ରଖନ୍ତୁ। ଦୀପଦାନ। ଜନ୍ମୋତ୍ସବ ପାଇଁ ଦୀପ ସଜାଇ ରଖନ୍ତୁ। ଯେତେ ବର୍ଷ ପୂର୍ଣ୍ଣ ହେଉଥିବ ସେତିକିଟି ଛୋଟ ଦୀପ ଏବଂ ନୂତନ ବର୍ଷ ପାଇଁ ଗୋଟିଏ ବଡ଼ ଦୀପ ରଖନ୍ତୁ। ଦୀପ ମାଟିରେ ବା ଅଟାରେ ତିଆରି କରାଯାଇପାରେ। ତାହାକୁ ଥାଳି ବା ଟ୍ରେରେ ସଜାଇ ରଖିବାକୁ ହେବ। ବ୍ରତ ଧାରଣରେ କେଉଁ ବ୍ରତ ନେବାକୁ ହେବ ତାହା ପୂର୍ବରୁ ଚର୍ଚ୍ଚା କରାଯିବା ଉଚିତ। ପଞ୍ଚତତ୍ତ୍ୱ ପୂଜନ। ଶରୀର ପଞ୍ଚତତ୍ତ୍ୱରେ ନିର୍ମିତ। ଏ ସଂସାରରେ ପ୍ରତ୍ୟେକ ପଦାର୍ଥ ମାଟି, ଜଳ, ଅଗ୍ନି, ବାୟୁ ଓ ଆକାଶ ଏହି ପାଞ୍ଚତତ୍ତ୍ୱରେ ନିର୍ମିତ। ସୁତରାଂ ଏହି ପାଞ୍ଚଟି ତତ୍ତ୍ୱକୁ ସୃଷ୍ଟିର ଆଧାରଭୂତ ଦେବତା ଜ୍ଞାନ କରାଯାଏ। ଉପକାରୀ ପ୍ରତି କୃତଜ୍ଞତାରେ ଅନ୍ତରକୁ ଓତପ୍ରୋତ କରିବା ଭାରତୀୟ ସଂସ୍କୃତିର ଅବିଚ୍ଛିନ୍ନ ଅଙ୍ଗ ଅଟେ। ଆମେ ଜଡ଼ ଚେତନ ସମସ୍ତ ଉପକାରୀଙ୍କ ପ୍ରତି କୃତଜ୍ଞତା ଅଭିବ୍ୟକ୍ତ ନିମନ୍ତେ ପୂଜା ପ୍ରକ୍ରିୟା ଅବଲମ୍ବନ କରୁ। ପୂଜାରେ ଏହି ଜଡ଼ ପଦାର୍ଥ, ଅଦୃଶ୍ୟ ଶକ୍ତି ଏବଂ ସ୍ୱର୍ଗୀୟ ଆତ୍ମାଙ୍କର କିଛି ଲାଭ ହେଉ ବା ନ ହେଉ, ଆମର କୃତଜ୍ଞତାର ପ୍ରସୁପ୍ତ ଭାବ ଜାଗ୍ରତ ହେବାରେ ଆମର ଆନ୍ତରିକ ଉତ୍କୃଷ୍ଟତାରେ ବୃଦ୍ଧି ଘଟେ। ବିଶ୍ୱର ଆଧାର ସ୍ତମ୍ଭ ହୋଇଥିବାରୁ ପଞ୍ଚତତ୍ତ୍ୱକୁ ପୂଜା କରାଯାଇଥାଏ। ଏହି ପାଞ୍ଚଟିର ସଦୁପଯୋଗ ପ୍ରତି ଧ୍ୟାନ ଆକର୍ଷିତ କରିବା ହେଉଛି ଏହି ପୂଜାର ଦ୍ୱିତୀୟ ଉଦ୍ଦେଶ୍ୟ। ଶରୀର ଯେଉଁ ପଞ୍ଚତତ୍ତ୍ୱଗୁଡ଼ିକରେ ନିର୍ମିତ, ସେଗୁଡ଼ିକୁ ଯଦି ଉପଯୁକ୍ତ ରୀତିନୀତିରେ ଉପଯୋଗ କରାଯାଏ, ତେବେ ଜୀବନସାରା ଅସୁସ୍ଥ ହେବାର ଦୁର୍ଭାଗ୍ୟ ଆସେ ନାହିଁ। ପୃଥିବୀରୁ ଉତ୍ପନ୍ନ ହେଉଥିବା ଅନ୍ନକୁ କେତେ, କେବେ ଓ କିପରି ଉପଯୋଗ କରିବା ଉଚିତ ତାହା ପ୍ରତିଧ୍ୟାନ ରଖିଲେ ଆଦୌ ପେଟ ଖରାପ ହେବ ନାହିଁ। ଯଦି ଆହାରର ସାତ୍ତ୍ୱିକତା, ମାତ୍ରା ଓ ବ୍ୟବସ୍ଥା ପ୍ରତି ଧ୍ୟାନ ରଖାଯାଏ, ତେବେ ଅଜୀର୍ଣ୍ଣ ତଥା ତଜ୍ଜନିତ କୌଣସି ରୋଗର ଆକ୍ରମଣ କରିବାର ସମ୍ଭାବନା ରହିବ ନାହିଁ। ଜଳର ସ୍ୱଚ୍ଛତା ତଥା ତାକୁ ଉଚିତ ମାତ୍ରାରେ ସେବନ କରିବା, ସ୍ଥାନର ଉପଯୁକ୍ତତା, ବସ୍ତ୍ର, ବାସନକୁସନ, ଘର ଆଦିକୁ ସ୍ୱଚ୍ଛ ରଖିବା ଦ୍ୱାରା ଏକ ସାମଗ୍ରିକ ସ୍ୱଚ୍ଛତାର ବାତାବରଣ ଆସିଯାଏ। ଏହାଦ୍ୱାରା ଶରୀର ଓ ମନ ଉଭୟ ସ୍ୱଚ୍ଛ ରହେ। ଅଗ୍ନିତତ୍ତ୍ୱର ଉପଯୋଗିତା ନିମନ୍ତେ ଶରୀର, ବସ୍ତ୍ର ଓ ବାସଗୃହରେ ସୂର୍ଯ୍ୟତାପ ଯେପରି ଅଧିକ ଓ ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ହୁଏ, ଏହାର ଧ୍ୟାନ ରଖିବାକୁ ହେବ। ବାଷ୍ପ ଦ୍ୱାରା ରାନ୍ଧିବାରେ ଅଗ୍ନିର ସଦୁପଯୋଗ ହୋଇଥାଏ। ବ୍ରହ୍ମଚର୍ଯ୍ୟ ଦ୍ୱାରା ଶରୀରର ଅଭ୍ୟନ୍ତରରେ ଅଗ୍ନି ସୁରକ୍ଷିତ ରହେ। ସ୍ୱଚ୍ଛ ବାୟୁର ସେବନ, ଖୋଲା ସ୍ଥାନରେ ବାସ କରିବା, ପ୍ରାତଃ ଭ୍ରମଣ କରିବା, ପ୍ରାଣାୟାମ, ବାୟୁକୁ ଆବର୍ଜନା ଦ୍ୱାରା ଦୂଷିତ ହେବାକୁ ନ ଦେବା ଆଦି ବାୟୁର ପ୍ରତିଷ୍ଠା। ଆକାଶର ଶୂନ୍ୟତାରେ ଇଥର ଓ ବିଚାର, ଶବ୍ଦ ଇତ୍ୟାଦି ଭରପୁର ରହିଛି। ମାନସିକ ଓ ଭାବନା କ୍ଷେତ୍ରରେ ତାହାର ଏପରି ଉପଯୋଗ କରିବା ଉଚିତ, ଯେପରି ଆମର ଅନ୍ତଃ ଚେତନା ଉତ୍କୃଷ୍ଟତା ଆଡ଼କୁ ଗତି କରିପାରିବ। ବିଭିନ୍ନ ବିଷୟକୁ ଜାଣିବା, ହୃଦୟଙ୍ଗମ କରିବା ହେଉଛି ଆକାଶ ତତ୍ତ୍ୱର ପ୍ରତିଷ୍ଠା। ଏପରି ସଦୁପଯୋଗ ଦ୍ୱାରା ଆମେ ସୁଖ, ଶାନ୍ତି ଓ ସମୃଦ୍ଧିର ପଥକୁ ପ୍ରଶସ୍ତ କରିପାରିବା। ଏହି ସବୁ ଉଦ୍ଦେଶ୍ୟ ପ୍ରତି ଆମର ଧ୍ୟାନ ଆକର୍ଷଣ କରିବା ନିମନ୍ତେ ପଞ୍ଚତତ୍ତ୍ୱର ପୂଜନ କରାଯାଇପାରେ। ତୃତୀୟ ପ୍ରେରଣା ହେଲା, ଏ ଶରୀର ପଞ୍ଚତତ୍ତ୍ୱରେ ନିର୍ମିତ ହୋଇଥିବାରୁ ଜରାମୃତ୍ୟୁ ବନ୍ଧନରେ ଆବଦ୍ଧ ଏବଂ ଶରୀରକୁ ଏକ ବାହନ, ଏକ ମାଧ୍ୟମ ବୋଲି ବିଚାର କରାଯାଇପାରେ। ଜଡ଼ ହୋଇଥିବାରୁ ଏହାର ମହତ୍ତ୍ୱ କମ୍। ଏହାକୁ ଏକ ଉପକରଣ ମାତ୍ର ମନେ କରାଯାଏ। ସୁତରାଂ ଆତ୍ମାର ସ୍ୱାର୍ଥକୁ ଗୌଣ କରି ଶରୀରକୁ ଅତ୍ୟଧିକ ମହତ୍ତ୍ୱ ଦିଆଯିବା ଉଚିତ ନୁହେଁ। ଆତ୍ମାର ଉନ୍ନତି ପାଇଁ ଏହି ପଞ୍ଚତତ୍ତ୍ୱର ଶରୀର ମିଳିଛି। ଏଣୁ ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ କରିବା ପାଇଁ ଏହାର ସଦୁପଯୋଗ କରିବା ଉଚିତ। କ୍ରିୟା ଓ ଭାବନା। ପ୍ରତ୍ୟେକ ତତ୍ତ୍ୱର ପୂଜନ ପୂର୍ବରୁ ତାହାର ପ୍ରେରଣା ବିଷୟରେ ଭାବିବା ଉଚିତ। ହାତରେ ଅକ୍ଷତ ପୁଷ୍ପ ନେଇ ମନ୍ତ୍ର ଉଚ୍ଚାରଣ ସହିତ ସମ୍ବନ୍ଧିତ ପ୍ରତ୍ୟେକ ଚାଉଳ କୁଢ଼ରେ ଅର୍ପଣ କରନ୍ତୁ। ଏହି ଘଟକରେ ଯେଉଁ ସୂକ୍ଷ୍ମ ସଂସ୍କାର ରହିଛି, ତାହା ପୂଜନ ଦ୍ୱାରା ସାଧକକୁ ପ୍ରାପ୍ତ ହେଉଛି ବୋଲି ଭାବନା କରିବା ଉଚିତ।